ଆକ୍ଚୁଆଲି ଇଏ ଗଣତନ୍ତ୍ରର ଯେଉଁ ଲୋକ ପ୍ରତିନିଧି ହିସାବରେ ଆମେ ଏଠି ଲୋକ ଆମକୁ ଭୋଟ୍ ଦେଇକି ଏ ବିଏମ୍ସି ଗୃହକୁ ପଠାଇଛନ୍ତି, ଆମେ ଲୋକଙ୍କର କାମ ଗୋଟେ ବର୍ଷ ଆଉ ମାସେ ପରେ ଗୋଟେ ବର୍ଷ ପୂରଣ ହେବ, ଆମେ ଲୋକଙ୍କର ସାଧାରଣ ମୌଳିକ ସମସ୍ୟା ଆମେ ପୂରଣ କରିପାରିଲୁନୁ। ଗୋଟେ ବାର୍ଦ୍ଧକ୍ୟ, ବୁଢ଼ୀ ମାଆର ବାର୍ଦ୍ଧକ୍ୟ ଭତ୍ତା ହେଉନି, ରାସନ କାର୍ଡ଼ଟେ ନାହିଁ, ଡ୍ରେନେଜ୍ ସମସ୍ୟା, ସ୍ଲାବ୍ ନାହିଁ, ଆଜି ବର୍ଷେ ହେଲାଣି ଆମର ୱାର୍ଡ଼ ବଜେଟ୍ର 10% କାମ ୱାର୍ଡ଼ରେ ହେଇନି। ଏମାନେ ଗୋଟେ ବର୍ଷ, ମେୟର ମ୍ୟାଡ଼ାମ୍ ନିଜେ ପ୍ରଥମ ମିଟିଂରେ କହିଥିଲେ ଟେଣ୍ଡର ବାହାରିବାର ଗୋଟେ ମାସ ଭିତରେ ୱାର୍କର ଦିଆହେଇକି 3 ମାସ ଭିତରେ କାମ କ୍ଲୋଜ୍ କରିଦେବେ ବୋଲିକି, 9 ମାସ ଆସିକି ହେଲାନି ଆଜ୍ଞା, କୌଣସି ଟେଣ୍ଡର ଯେଉଁ ବାହାରିଛି ୱାର୍କର ଗୋଟେ ହେଇନି, ଲୋକ ଗୋଟେ ଡ୍ରେନ୍ରେ ପଡ଼ିକି ଏଠି ଗାଈ ଗୋରୁ ମଣିଷ ମଲେଣି ଏଠି ପଡ଼ିକି, ତାପରେ ଏଠି ରାସନ କାର୍ଡ଼ ହେଉନି, ମାନେ ଭତ୍ତା ମାନେ ପାଉନାହାନ୍ତି, ବିଧବା ଭତ୍ତା ମାନେ ଭତ୍ତା ଆଜି ଦେଇପାରିଲେନି, ଆଉ ତାଙ୍କୁ ଯେକୌଣସି ଉଠା ଦୋକାନୀ, ବଡ଼ ପ୍ରସଙ୍ଗ ହେଲା ଉଠା ଦୋକାନୀ, ଗୋଟେ ଗରିବ ଲୋକଟେ 20,000-25,000 ଲୋନ୍ କରିକି ଆଜ୍ଞା ରାସ୍ତା କଡ଼ରେ ଦୋକାନ କରିଛି, ହକିର ବାହାନା ଦେଖି ଆପଣ ସବୁ ଦୋକାନ ଭାଙ୍ଗିଦେଲେ, ଆଜିକା ଡେଟ୍ରେ କୌଣସି ଗୋଟିଏ ଦୋକାନକୁ ସେ ଥଇଥାନ କଲେ ନାହିଁ, ଯାହାଫଳରେ କି ଗୋଟେ ବ୍ୟାଙ୍କ ବାଲା ଯାଇକି ଗୋଟେ ଗରିବ ଲୋକର ଘରେ ପଶୁଛି, କ'ଣ ପାଇଁ ନା ସେ ଲୋନ୍ ଦେଇପାରୁନି, ସେ ଲୋନ୍ କେଉଁ ସୁଝିବ ଆଜ୍ଞା? ଇଏ ମ୍ୟାଡ଼ାମ୍ ଇଏ ଜାଣିଛନ୍ତି, ମେୟର ହେଇଛନ୍ତି, କୁଆଡ଼ୁ ଆସିକି ଏଠି ଉଠିକି ଜିତିଗଲେ, ଦର୍ଶକ କ'ଣ କହିବେ ଆଜ୍ଞା ତାଙ୍କ, ସେ ଲୋକଙ୍କ ପେଟକୁ ବୁଝିନାହାନ୍ତି ଆଜ୍ଞା, ନିଜେ ଚୌକିରେ ବସିଲେ, ଏସିରେ ବସିଲେ, ଏସିରେ ଆସିକି ଏସିରେ ଘରୁ ଗଲେ, ଲୋକଙ୍କ ଦୁଃଖ ବୁଝୁନାହାନ୍ତି ଏମାନେ? ହେ ମିଛ କଥା ଏଗୁଡ଼ା ତମେ କିଏ କହୁଛି, ନିଜର ମିଡ଼ିଆ ମାଇଲେଜ୍ ପାଇଁ ନିଜର 2-3 ଚ୍ୟାନେଲ୍ ରଖିଛନ୍ତି, ସେଇମାନେ ତାଙ୍କୁ କେଉଁ କେଉଁ ଗୋଟିଏ ଲୋକ ଭୁବନେଶ୍ୱର ଆପଣ ବୁଲି ଆଣନ୍ତୁ, ଗୋଟିଏ ଲୋକକୁ କୁହନ୍ତୁ ଏଇ ଆଜ୍ଞା ଲୋକ ଛାଡ଼, 6-6 କର୍ପୋରେଟ୍ ଅଛନ୍ତି ତ, ଆପଣ ବିଜେଡ଼ି କର୍ପୋରେଟରୁ ପଚାରନ୍ତୁ, ଛାତିରେ ହାତ ରଖି କହିବେ ମେୟର ମ୍ୟାଡ଼ାମ୍ ଯାହା କରୁଛନ୍ତି ଠିକ୍ କରୁଛନ୍ତି ବୋଲିକି, ବିନା କ୍ୟାମେରା ଅଫ୍ କରି ତାଙ୍କୁ ପଚାରନ୍ତୁ, ଗୋଟିଏ ଯଦି କର୍ପୋରେଟ୍ କହିଦେବ ଆମେ ମେୟର କ୍ୟାମେରା ସନ୍ତୁଷ୍ଟ ଅଛୁ ଆଜ୍ଞା, ମୁଁ ଚୁଟି କାଟିବି ବୋଲି ଭୁବନେଶ୍ୱରରେ, କୌଣସି ବାକ୍ୟ ସନ୍ତୁଷ୍ଟ ନୁହନ୍ତି ଆଜ୍ଞା, ତାଙ୍କୁ ଜଣା ନାହିଁ କାମ କ'ଣ, ସେ ଏଠି ବସୁନି, ସେ କିଛି ଗୋଟିଏ କୋଶ୍ଚିନ୍ କହିଲି ଆପଣ ସାମ୍ନାକୁ ଆଣନ୍ତୁ, ଗୋଟିଏ କୋଶ୍ଚିନ୍ କରିବି, ଗୋଟିଏ କୋଶ୍ଚିନ୍ ବି ସେ ଆନ୍ସର୍ ସଠିକ୍ ଭାବେ ଦେଇପାରିବେନି। ଏଠି ସରକାରୀ ଆସୁଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଚଲାଉଛନ୍ତି, ଅଫିସର ମାନେ ଚଲାଉଛନ୍ତି ବିଏମ୍ସି ଅଫିସ୍, ଏମାନଙ୍କୁ କିଛି ଜଣା ନାହିଁ, ଏମାନେ ଖାଲି ଗାଡ଼ିରେ ଆସିବେ, ବସିଲେ ଜଳଖିଆ ଖାଇଲେ, ମଟନ୍ ଲଞ୍ଚ ଟାଇମ୍ରେ ପର୍ପସନ୍ ଲଞ୍ଚ ଫଞ୍ଚ ହେଉଛି, ମଟନ୍ ଖାଉଛନ୍ତି, ଘରକୁ ଯାଉଛନ୍ତି, ସେଲ୍ଫି ଉଠାଉଛନ୍ତି, ଆଉ ତାଙ୍କର କାମ କିଛି ନାହିଁ। ଏଠି ଗରିବ ପେଟକୁ ଯେ ଚିହ୍ନିନି, ସେ କିଏ ଲୋକ ପ୍ରତିନିଧି ଆଜ୍ଞା, କିଏ ଲୋକ ପ୍ରତିନିଧି କହୁନାହାନ୍ତି? ଆରେ ଆଜ୍ଞା, ତାଙ୍କ ତ ଦଳର ସରକାରର ଯେ ମୁଖିଆ ସିଏ ହେଲା ମଦୁଆ, ଆଉ ଏଗୁଡ଼ା କେଉଁଠୁ ଭଲ ଆସିବ ଆପଣ ମୋତେ କହୁନାହାନ୍ତି? ଆମେ ଦେଖୁନୁ ଏଠି ଦେଖୁନୁ, ମାଆ ମାନେ କର୍ପୋରେଟ୍ ସକାଳୁ ଆସି ବସିଲେଣି, ସେ ଗୋଟେ ଆକ୍ଚୁଆଲି ମହିଳା ଗୋଟେ ମେୟର ସିଏ ଅଛନ୍ତି, ସେ ସେତିକି ତାଙ୍କର ମାନବିକତା ଥାଆନ୍ତା, ଆଙ୍କ ପାଖରେ ଆସି ଡିସ୍କସନ୍ ଆସି କରନ୍ତେ, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି, ତାଙ୍କର ଏତେ ଅହଙ୍କାର, ଏତେ ଗର୍ବ, କ'ଣ ହେଇଗଲେ କି ତମେ, କିଏ କି ସିଏ? ଏଇଠିକି ଆସିବେ ସିଏ, ତାପରେ ସମାଧାନ ହେବ, ତାପରେ ଆମେ ଉଠିବୁ, ଲୋକମାନେ ଯେଉଁଥିପାଇଁ ଆମେ ଏଠି ପଠାଇଛନ୍ତି ତାଙ୍କ କଥା ବୁଝାଯିବ, ମେୟର ଏଇଠି ସମସ୍ତ ଆଗରେ ସ୍ୱୀକୃତି କରିବେ, ହଁ ତାଙ୍କ କାମ ହେବ, ତାପରେ ଆମେ ଉଠିବୁ, ଆମକୁ ଲୋକ ଯେଉଁଟା ଭୋଟ ଦେଇଛନ୍ତି ଆମେ ତାଙ୍କ ପାଇଁ କାମ କରୁଛୁ, କରିବୁ, ମଲା ପର୍ଯ୍ୟନ୍ତ କରିବୁ। ଆମର ତ ଆଶା ବି ନାହିଁ, ଯଦି ବି ଆଶା ନାହିଁ, ଆମ ୱାର୍ଡ଼ ଯେଉଁ ଲୋକ ପ୍ରତିନିଧି, ଗରିବ ଲୋକମାନେ ଆମକୁ ଭୋଟ ଦେଇକି ତାଙ୍କର ଯେଉଁ ସମସ୍ୟାର ସମାଧାନ କରିବାକୁ ଆମକୁ ଆମେ ପ୍ରତିଶ୍ରୁତି ତାଙ୍କ ପାଖରେ ଦେଇଥିଲୁ, ସେ ପ୍ରତିଶ୍ରୁତି କେମିତି ପୂରଣ କରୁ, ଆମେ ସେପର୍ଯ୍ୟନ୍ତ ପୁରା ବସିବୁ, ଯେଉଁପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହେବ, ମେୟର ମ୍ୟାଡ଼ାମ୍ ଯଦି ନ ଶୁଣି, ଆମେ ସେପର୍ଯ୍ୟନ୍ତ ପୁରା ବସିବୁ ବୋଲି ଆମର ଆଶା। ହଁ, ସବୁଥରକ ଆମକୁ କହିବେ ହଁ ହେଇଯିବ, ହଁ ହେଇଯିବ, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତ ସମାନ, କିନ୍ତୁ ସେ ସମାନଟା ଦେଖୁନାହାନ୍ତି, ସେ ଦଳକୁ ହିଁ ଦେଖୁଛନ୍ତି, ଦଳ ଦେଖୁଛନ୍ତି, ତାଙ୍କର ଦଳର କେତୋଟି କର୍ପୋରେଟ୍ ତାଙ୍କ ହାତରେ ରଖି ସେ ତାଙ୍କ ଚଲାଉଛନ୍ତି, କିନ୍ତୁ ଆମର ଆମ ଆମ ୱାର୍ଡ଼ର କୌଣସି ସମସ୍ୟା ହେଉନି, ସେ ଏତେ ଅହଙ୍କାରୀ ଯେ କିନ୍ତୁ ଆମରି ୱାର୍ଡ଼କୁ ଯେ କିନ୍ତୁ ଆମକୁ ସେଇଟା ସୂଚନା ଦେବେନି, ସେ ଯାଇକି ଅନ୍ୟ ଲୋକଙ୍କ ସାରା ସେଠି ଯାଇ ବସିକି ଖଟି କରିବେ ଯାହା କରିବେ, କିନ୍ତୁ ଲୋକ ମାନେ ଇଏ ପବ୍ଲିକ ଲୋକ ଯେଉଁ ଆମକୁ କହିବେ, ଆପଣ କ'ଣ ବିଜେପି କର୍ପୋରେଟ୍ ବୋଲି ଆପଣ ମେୟର ଆପଣଙ୍କ ପାଖକୁ ଆସୁନାହାନ୍ତି କି ଆପଣଙ୍କୁ ଜଣାଉନାହାନ୍ତି, ଏଇଟା ଆମକୁ ଭାରି ଖରାପ ପୁରା ଲାଗେ। ମାନେ ଆମେ ଯେଉଁ ସିଟ୍ରେ ବସିଛେ ନା, ଆମ ୱାର୍ଡ଼ରେ ହେଲେ ବି ବିଜେପି ବିଜେଡ଼ି ଆମେ କିଛି ମାନୁନୁ, ଆମେ ଲୋକଙ୍କର ସେବାରେ ଆସୁଛୁ, ସିଏ ବି ଲୋକ ପ୍ରତିନିଧି ନା, ସିଏ ବି ଲୋକଙ୍କ ସେବାରେ ଆସନ୍ତୁ, କିନ୍ତୁ ଏମିତି ଦଳ ଦେଖିକି ଏମିତି ଆମକୁ ଅଣଦେଖା ନ କରନ୍ତୁ।